हाय ସାଙ୍ଗମାନେ ଜୟ ଜଗନ୍ନାଥ କେମିତି ଅଛନ୍ତି ଆପଣମାନେ ଆଶା କରେ ଆପଣମାନେ ବହୁତ ହିଁ ଭଲ ଥିବେ ଖୁସିରେ ଥିବେ ଜଗନ୍ନାଥଙ୍କ ଦୟାରୁ ମୁଁ ବି ବହୁତ ହିଁ ଭଲରେ ଅଛି ଖୁସିରେ ଅଛି ତ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓକୁ ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ ତ ବହୁତ ଦିନ ହେଲା ମାନେ ଆକ୍ଚୁଆଲି ମୋତେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ କାହିଁକିନା ଯେହେତୁ ଛୋଟ ଛୁଆ ଘରେ ତ ସେଥିପାଇଁ ଆଉ ମୋତେ ଜମା ବି ଟାଇମ୍ ହେଉନି ଯାହା ବି ଭିଡ଼ିଓ ବନେଇବାର ମାନେ ଥାଉଛି ରଖିଦେଉଛି କିନ୍ତୁ ଭଏସ୍ ଓଭର୍ ଦେଇପାରୁନି କି ଭିଡ଼ିଓ ବନେଇ ପାରୁନି ତ ସେଥିପାଇଁ ସରି ତ ଆଜି ବି ଭିଡ଼ିଓଟି ବେଶୀ ଲଙ୍ଗ୍ କରୁନି ଛୋଟ ଭିଡ଼ିଓଟେ ବନେଇଛି ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦେବେ ତ ଆଜିର ଦିନଟି ମୋର ପୁରା ମାନେ ଘର ଦ୍ୱାର କ୍ଲିନ୍ କରିବାରେ ପଳେଇଲା ମୁଁ ମାନେ ମୋତେ 2 ଦିନ ହେଲା ଲାଗିଛି ଯେ ମୁଁ ଘରଟା କେମିତି କ୍ଲିନ୍ କରିବି ତ ସେଥିପାଇଁ ମୁଁ ଆଜି ପୁରା ଘରଟା ପୁରା ଗେଟଅପ୍ ପୁରା ଚେଞ୍ଜ ଚାଞ୍ଜ କରିଛି ଆ ଭିତରେ ତା ବାବା ବି ଫୋନ୍ କରିଦେଲେ ମୋ ପୁଅର ତ ମୋ ପୁଅ ଦେଖିପାରୁଥିବେ ଭିଡ଼ିଓ କଲ୍ରେ ତା ବାବାଙ୍କ ସାଙ୍ଗରେ କଥା ହେଉଛି ତ ସେ ଆସିବା ଟାଇମ୍ ହେଇଗଲାଣି ପାଖାପାଖି କିନ୍ତୁ ପୁଅକୁ ଟିକେ ଦେଖିବା ପାଇଁ ଭିଡ଼ିଓ କଲ୍ କରିଦେଇଥିଲେ ତ ସେଥିପାଇଁ ମୋ ପୁଅ ତାଙ୍କ ସାଙ୍ଗେ ତା ବାବା ସାଙ୍ଗରେ ଦେଖନ୍ତୁ କଥାବାର୍ତ୍ତା ହେଉଛି ମାନେ କଥା ତ ହେଇପାରୁନି ଜଷ୍ଟ ଖାଲି ଅନଉଛି ତ ତା ଭିତରେ ଗୁଗୁ ପାଇଁ ଟିକେ ମକା ସିଝେଇ ଦେଇଥିଲି ଗୁଗୁ ଖାଇବ ବୋଲି କହିଥିଲା ତ ଷ୍ଟାର୍ଟିଂରୁ ଆପଣ ଦେଖିଥିବେ ମୁଁ ଅର୍ଡ଼ର କରିଥିଲି ଜିଓ ମାର୍ଟରୁ ତ ସେସବୁ ପଳେଇ ଆସିଥିଲା ତା ଭିତରେ ହଜବେଣ୍ଡ ବି ପଳେଇ ଆସିଲେଣି ତା ଆଜିର ଭିଡ଼ିଓଟି ବେଶୀ ଲଙ୍ଗ୍ କରୁନି କାହିଁକିନା ମାନେ ସବୁ ଜାଗାରେ ମୋବାଇଲ୍ ଧରିକି ଭିଡ଼ିଓ କରିବାଟା ପସିବଲ୍ ମୋ ପାଇଁ ହେଇପାରୁନି ଆଉ ଛୋଟ ଛୁଆ ଘର ତ ଜାଣିପାରୁଥିବେ ସିଚୁଏସନ୍ ଘରେ ବି କେହି ନାହାନ୍ତି ତ ବସ୍ ଭିଡ଼ିଓଟି ପୁରା ସର୍ଟ ଅଛି ଆଉ ଆଜିର ରାତିର ଡିନର୍ କରି ଭାବିଛି ପୁରୀ ଆଉ ମଟର ତରକାରୀ ତ ମାମୁନର ଡିମାଣ୍ଡ ଥିଲା ଯେ ପୁରୀ ଖାଇବି ବୋଲି ତ ସିଏ କହିଥିଲା ମାମା ମୋ ପାଇଁ ଟିକେ ପୁରୀ ବନା ବୋଲି ମୁଁ ତା ପାଇଁ ପୁରୀ ବନେଇବା ପାଇଁ ଏପଟେ ଅଟା ଚକଡ଼ିକି ଥୋଇ ଦେଇଥିଲି ଏପଟେ ଦେଖନ୍ତୁ ବାହାରୁ ଟିକେ ବୁଲିକି ଆସିଲା ପରେ ମୁଁ ପୁରୀ କରିବାର ପ୍ରିପାରେସନ୍ରେ ଲାଗିଗଲି ତ ତାକୁ ଟିକେ ପୁରୀ ଖାଏ ରାତିରେ ରୁଟି ପୁରୀ ଏସବୁ ଖାଇବା ତା ବାବାକୁ ତାଙ୍କୁ ଭଲ ରାତିରେ ସେ ଭାତ ଖାଇବାକୁ ବାପା ପିଲା ମଙ୍ଗନ୍ତିନି ଆଉ ସେଥିଲାଗି ତା ଡିମାଣ୍ଡରେ ଆଜି ମୁଁ ପୁରୀ ବନାଉଛି ତ ପୁରୀଟି କେମିତି ହେଇଛି ଆପଣମାନେ କହିବେ ତ ବାବାଙ୍କର ଭୋଜି ଥିଲା ତ ସେ ପଳେଇଲେ ତାଙ୍କ ଅଫିସରେ ଷ୍ଟାଫ୍ମାନଙ୍କ ସହିତ ଭୋଜି ଥିଲା ତ ସେଥିପାଇଁ ସେ ଖାଇଲେନି ଆଉ ସିଏ ବାହାରକୁ ପଳେଇଲେ ତ ଏଇଟା ଖାଲି ପୁରୀ କରିଥିଲେ ଆମେ ଖାଲି ସିଏ ମୁଁ ଆଉ ମୋ ଦିଅର ଏମିତି ମିଶିକିରି ଖାଇଲୁ ଆଉ ବାକି ସିଏ ଖାଇଲେନି ତା ପରଦିନ ସକାଳୁ ବି ପୁରୀ ତରକାରୀ ଟିକେ ରଖିଥିଲି ଯେହେତୁ ବନେଇଥିଲି ସମସ୍ତଙ୍କ ପାଇଁ କିନ୍ତୁ ବାବା ଖାଇଲେନି ତ ତାଙ୍କ ଭାଗଟା ରହିଯାଇଥିଲା ତ ସେଇଟାକୁ ସକାଳୁ ସକାଳୁ ମାମୁନକୁ ଦେଇ ଦେଇଥିଲି ଟିଫିନ୍ରେ ତ ଦେଖିପାରୁଥିବେ ସେ ଖାଉଛି ଏଠି ପୁରୀ ଆଉ ଏଇଟା ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ ତ ଆଫ୍ଟରନୁନ୍ରେ ମୋ ପୁଅକୁ ଆଜି ଜମା ବି ନିଦ ନାହିଁ ତ ଦେଖିପାରୁଥିବେ କେତେ ବଦମାସି କରୁଛି ଜମା ଶୋଇଲାନି କି ମୋତେ ଶୁଆଇ ଦେଲାନି ତ ଦେଖିପାରୁଥିବେ ଗୁଗୁ କେମିତି ଚୁଟି ଲଗେଇକି କହୁଛି ମୋ ମାମାର ଯେତିକି ଚୁଟି ମୋର ସେତିକି ଚୁଟି ବୋଲି କହି ଡ୍ୟାନ୍ସ କରୁଛି ତ ପିଲା ଜାଣିଥିବେ ଘରେ ଝିଅ ପିଲା ଥିଲେ ମାନେ ଏସବୁ କରିବେ ଲୁଗା ପିନ୍ଧିବେ ଚୁଟି ବନେଇବେ ମାନେ ବୋହୁ ବୋହୁକା ଖେଳିବେ ତ ଏଠି ମୋ ଗୁଗୁ ଦେଖନ୍ତୁ ମାମୁନ ତାକୁ ଏମିତି ରେଡ଼ି କରିଦେଇଛି ମୋ ଗୁଗୁ ଏଠି ସଜବାଜ ହେଇକିରି ଚୁଟି ଦେଖେଇକି ହଲେଇ ହେଉଛି ତ ଆଜିର ଭିଡ଼ିଓଟି ବସ୍ ଏତିକି ରହୁଛି ନମସ୍କାର ଜୟ ଜଗନ୍ନାଥ।